ବନ୍ଧୁ, ଆଜି ଆମେ କଥା ହେବା କର୍ମଫଳ ଉପରେ। କଥାରେ ଅଛି, ବାପ ଖାଇଲେ ତାଳ, ଛୁଆକୁ ହୁଏ କାଳ। ଅର୍ଥାତ୍ ପିତାମାତାଙ୍କର ଖରାପ କର୍ମର ଫଳ ତା'ର ପିଲାମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଅନ୍ୟପଟରେ କେହି କେହି କୁହନ୍ତି କି ଏ ହାତର କର୍ମର ଫଳ ସେ ହାତ ନେଇନଥାଏ। ଅର୍ଥାତ୍ ଯିଏ କର୍ମ କରେ ସେ ହିଁ ତା'ର ଫଳ ପାଏ, ଅନ୍ୟମାନେ ନୁହେଁ। ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପରେ ସତ୍ୟ ବୋଲି କହିପାରୁନି ବନ୍ଧୁ। କାହିଁକି ନା ଉଦାହରଣ, ଯଦି ଜଣେ ଚୋରି କରୁଛି କି ଡକାୟତ କରୁଛି କି ଅନ୍ୟ କୌଣସି ଅସାଧୁ କାର୍ଯ୍ୟ କରୁଛି, ତେବେ ତା'ର କର୍ମର ଫଳ ପ୍ରତ୍ୟକ୍ଷ ଭାବରେ ସେ ହିଁ ପାଇବ, କିନ୍ତୁ ପରୋକ୍ଷ ଭାବରେ ଅନ୍ୟମାନେ ବି ପ୍ରଭାବିତ ହୋଇଥାନ୍ତି। ଯେମିତି ସେ ପ୍ରତ୍ୟକ୍ଷ ଭାବରେ ତାକୁ ଜେଲ୍ କିମ୍ବା ଫାଶୀ ହୋଇଥାଏ, ମାତ୍ର ତା'ର କର୍ମ ଦ୍ୱାରା ଅନ୍ୟମାନେ ମଧ୍ୟ ପରୋକ୍ଷ ଭାବରେ ପ୍ରଭାବିତ ହେବେ। ଯେମିତି ଯଦି କେହି ତା'ର ନିଜର ପରିବାର ଥାଏ, ତେବେ ସେମାନଙ୍କୁ ସାରା ଜୀବନ ପାଇଁ ନିନ୍ଦା, ଅପବାଦ ଓ କଳଙ୍କ ସହିବାକୁ ପଡ଼ିଥାଏ। ଆଉ ତା'ର ସାହି ପଡ଼ୋଶୀ ଓ ସମାଜ ବି ଖରାପ ଶିକ୍ଷା ପାଇଥାନ୍ତି। ଆଉ ଗୋଟେ କଥା, ନେଗେଟିଭ୍ ଭାଇବ୍ସ ଗୋଟେ ଥାଏ କି ଗୋଟେ ଖରାପ ଏନର୍ଜି, ସେଇଟା ବ୍ୟାପି ଯାଇଥାଏ। ସାହି ପଡ଼ୋଶୀମାନଙ୍କ ମଧ୍ୟରେ ଗୋଟେ ଛନକା ପଶି ଯାଇଥାଏ ବା କୋକୁଆ ଭୟ ଗୋଟେ ବ୍ୟାପି ଯାଇଥାଏ। ବନ୍ଧୁ, କର୍ମର ଫଳ ବି ବୁଲି ବୁଲି ଆସି ଦିନେ ତୁମ ପାଖରେ ପହଞ୍ଚିଯିବ। ଯେମିତି ଶିଶୁଟିଏ ଭିଡ଼ ଭିତରେ ତା'ର ମାଆକୁ ଖୋଜି ବାହାର କରିଦେଇଥାଏ, ସେମିତି ତୁମ କର୍ମ ମଧ୍ୟ ତୁମକୁ ଦିନେ ଖୋଜି ତୁମ ପାଖରେ ଆସି ଛିଡ଼ା ହୋଇଯିବ। ମୁଁ ଗୋଟେ ସୁନ୍ଦର ଗପ ମାଧ୍ୟମରେ ବୁଝେଇ କହିବାକୁ ଚେଷ୍ଟା କରିଛି ବନ୍ଧୁ। ଦିନକର କଥା, ଦିନେ ଜଣେ ବ୍ୟବସାୟୀ ତାଙ୍କ ବ୍ୟବସାୟର ପ୍ରଗତି ଏବଂ ଉନ୍ନତି ପାଇଁ ଚାରିଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ଚାରିଜଣ କର୍ମଚାରୀ ବେଶ୍ ପରିଶ୍ରମୀ ଆଉ ମେଧାବୀ ଥିଲେ। ସବୁ କାର୍ଯ୍ୟ ବେଶ୍ ସହଜରେ ଅଳ୍ପ ସମୟ ମଧ୍ୟରେ ସାରି ଦେଉଥିଲେ। ଦିନେ ଗୋଟେ କର୍ମଚାରୀ ତା'ର କୌଣସି ଏକ ଘଟଣା କାରଣରୁ ବିଳମ୍ବରେ ଆସି ପହଞ୍ଚିଥିଲା। ଏହି ସମୟରେ ବ୍ୟବସାୟୀ ଜଣକ ଆସି ପହଞ୍ଚି ଯାଇଥିଲେ। ବିଳମ୍ବରେ ଆସିଥିବା କର୍ମଚାରୀ ଜଣକୁ ନିଜ ଚାମ୍ବରକୁ ଡାକି ବିଳମ୍ବର କାହାଣୀ ନ ଶୁଣି ଏକ ଶକ୍ତ ଚାପୁଡ଼ାଟିଏ ମାରିଥିଲେ। ଆଉ ଏମିତି ପୁନର୍ବାର ଘଟିଲେ ଦରମା କାଟ କରିଦେବାର ଧମକ ମଧ୍ୟ ଦେଇଥିଲେ। ବିନା ଦୋଷରେ ଯେତେବେଳେ କର୍ମଚାରୀ ଜଣକ ଦୋଷୀ ହୋଇଗଲା ଆଉ ସେଥିପାଇଁ ଶାସ୍ତି ବି ପାଇଲା, ତାକୁ ରାଗ ଲାଗିବା ତ ସ୍ୱାଭାବିକ ଥିଲା। ମାତ୍ର ମାଲିକ ଉପରେ ତ ରାଗିପାରିବ ନାହିଁ। ସନ୍ଧ୍ୟାରେ ଯେତେବେଳେ ସେ ଘରକୁ ଫେରିଲା, ଭୋଜନ କରିଲା ବେଳେ ତରକାରୀ କାହିଁକି ଅଲଣା ହୋଇଗଲା ବୋଲି ଜୋରରେ ଚିତ୍କାର କରି ତା'ର ପୂର୍ବର ରାଗ ସବୁ ତା ସ୍ତ୍ରୀ ଉପରେ ଉତାରିଦେଲା। ବିଚାରୀ ସ୍ତ୍ରୀଟିଏ ଭାବିଲା, ଏହି ଏକ ସାମାନ୍ୟ କଥାରେ ସେ ମୋ ଉପରକୁ ଚିତ୍କାର କଲେ। ତାକୁ ବି ରାଗ ଲାଗିଲା। ହେଲେ ସ୍ୱାମୀକୁ କିଛି ତ କହିପାରିବନି। ସିଧା ରୁମ୍କୁ ଯାଇ ଡୋର୍ଟା ବନ୍ଦ କରିଦେଲା। ଆଉ ରୁମ୍ ଭିତରକୁ ଯାଇ ଦେଖେ ତ ତା'ର ପିଲାଟି ପାଠ ନ ପଢ଼ି ମୋବାଇଲ ଟିପିବାରେ ବ୍ୟସ୍ତ ଅଛି। କିଛି ନ ଭାବି ନ ବୁଝି ତାକୁ ଦୁଇଟା ପିଟି ପକେଇଲା। ବିଚାରା ଛୁଆ, ତାର ବି ଦୋଷ କ'ଣ? ସେ ବି କହିବ ବି କାହାକୁ? କାନ୍ଦି କାନ୍ଦି ରୁମ୍ରୁ ବାହାରକୁ ପଳେଇ ଆସିଲା। ରୁମ୍ ବାରଣ୍ଡାରେ ଗୋଟେ କୁକୁର ଶୋଇଥିବାର ଦେଖି ଗୋଟେ ବାଡ଼ିଟିଏ ଉଠାଇ ତାକୁ ପିଟିଲା। ସେ କୁକୁରଟି କେଁ କେଁ ହୋଇ ଭୟରେ ଦୌଡ଼ିକି ପଳାଇଲା। ସେହି ସମୟରେ ବାଟରେ ଗୋଟେ ବ୍ୟକ୍ତିଟିଏ ଚାଲି ଚାଲି ଯାଉଥିଲେ। ସେ କୁକୁରଟା ତାଙ୍କ ଉପରେ ଧକ୍କା ହେଲା ଆଉ କୁକୁରଟି କାମୁଡ଼ି ପକେଇଲା। କିନ୍ତୁ ସେଇ ବ୍ୟକ୍ତି ଜଣକ ଆଉ କେହି ନଥିଲେ, ସେ ସେହି ବ୍ୟବସାୟୀ ଜଣକ ଥିଲେ, ଯିଏକି ସର୍ବପ୍ରଥମେ ଭୁଲ କରିଥିଲେ, ଗୋଟେ ନିର୍ଦ୍ଦୋଷୀକୁ ଦଣ୍ଡ ଦେଇଥିଲେ। ସେଥିପାଇଁ ତାଙ୍କୁ ବି ଦଣ୍ଡ ମିଳିଲା, ମାତ୍ର ସମାନ ଭାବରେ ମିଳିନଥିଲା। ଶୁଣିଥିବେ, ଗାଁ ଗଣ୍ଡାରେ କୁହନ୍ତି କି ସେ ଲୋକଟି ଏତେ ପାପ କର୍ମ କଲାଣି ତାର ଜୀବନ କାଳ ଭିତରେ, ତାର କ'ଣ ପାପର ଗଉଣୀ ପୁରି ନାହିଁ? ତାକୁ ତ କାହିଁ କିଛି ହେଉନାହିଁ। ନାଇଁ ବନ୍ଧୁ, କର୍ମର ଫଳକୁ ବୁଝିବା ଏତେ ସହଜ ହୋଇନଥାଏ। ତାର କର୍ମର ଫଳ ସେ ପାଇଛି କି ନ ପାଇଛି, ସେ ହିଁ କେବଳ ଜାଣିଥିବ। ଯେମିତି ତୁମେ ଗୋଟେ ନାଟକଟି ସମ୍ପୂର୍ଣ୍ଣ ରୂପରେ ତୁମ ଆଖି ଆଗରେ ଦେଖିପାରିଲେ ତୁମେ ବୁଝିପାରିବ କି ସେ ନାଟକରେ ନାୟକ କିଏ ଆଉ ଖଳନାୟକ ଏବଂ କାହାକୁ ଦଣ୍ଡ ମିଳୁଛି ଆଉ କାହାକୁ ନାହିଁ। କିନ୍ତୁ ଜୀବନର ନାଟକ ତ ତୁମ ଆଖି ଆଗରେ ହେଉନାହିଁ କି କିଏ କେମିତି କର୍ମ କରୁଛି ତାଙ୍କ ବୟସ କାଳରେ ଆଉ ତାଙ୍କୁ ପ୍ରତିଦିନରେ କ'ଣ କ'ଣ ଶାସ୍ତି କି ରିୱାର୍ଡ଼ ମିଳୁଛି, ଆମେ ତ ଜାଣିପାରୁନାହାନ୍ତି। ଯଦି ଆମେ ପୁରା ସିନ୍ ସିନେମା ଦେଖିଲା ପରି ଦେଖିଥାନ୍ତେ, ତେବେ ଆମେ ଜାଣିପାରିଥାନ୍ତେ। ସେ ଲୋକଟି କେମିତି ଅଛି ଆଉ ତା କର୍ମର ଫଳ ତାକୁ ମିଳୁଛି ନା ନାହିଁ।